ପରିବର୍ତ୍ତନ ହେବୁନି। କଣ ଲେଖା ଅଛି ବାଇବେଲରେ? ଯେ ବାହିକ ଭାବରେ ଯିହୁଦୀ, ସେ ପ୍ରକୃତରେ ଯିହୁଦୀ ନୁହେଁ। ଯେ ଆନ୍ତରିକ ଭାବରେ ହୃଦୟରେ ଯିହୁଦୀ, ସେ ପ୍ରକୃତରେ ଯିହୁଦୀ। ଏବେ ଯୋଉ ଇସ୍ରାଏଲର ଯିହୁଦୀ ମାନେ ଅଛନ୍ତି, ଏମାନେ ପ୍ରଭୁଙ୍କର ଲୋକ, ଏମାନେ ଇସ୍ରାଏଲ, ସଦା ପ୍ରଭୁ ଇସ୍ରାଏଲ ମାନଙ୍କ ସପକ୍ଷରେ ଅଟନ୍ତି ବୋଲି ଭାବନ୍ତୁ ନା। ଏମାନଙ୍କ ସପକ୍ଷରେ ନାହାନ୍ତି ସେ। ଏମାନେ ଇସ୍ରାଏଲ ଯିଏକି ପ୍ରଭୁଙ୍କୁ କ୍ରୁଶାର୍ପଣ କରିକି ଏବେ ମଧ୍ୟ ଇସ୍ରାଏଲରେ ବୁଲୁଥିବା ଖ୍ରୀଷ୍ଟିଆନ ମାନଙ୍କ ଉପରେ ଥୁମ୍ପନ୍ତି, ଛେପ ଫିଙ୍ଗନ୍ତି, ଜାଣିଛନ୍ତି, ଥୁମ୍ପନ୍ତି। ଦେଖିଲେ ସେ ଭିଡିଓ ଯାକ? ଯିହୁଦୀ ସୈନିକ ମାନେ ଲେବାନନରେ ଯାଇକି ଯୀଶୁଙ୍କର ମୂର୍ତ୍ତିକୁ ଭାଙ୍ଗି ପକାଇଲେ। ଏକ୍ସାମ୍ପଲ କଣ କହୁଛି? ମାନେ ଏମାନେ ଯିହୁଦୀ କି? ପ୍ରକୃତର ଯିହୁଦୀ ସେ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କଲେ ମସିହା ରୂପେ। ଠିକ ସେଇ ପ୍ରକାର ବାହିକ ଭାବରେ ଯେ ଖ୍ରୀଷ୍ଟିଆନ, ସେ ଖ୍ରୀଷ୍ଟିଆନ ନୁହେଁ। ଆନ୍ତରିକ ଭାବରେ ହୃଦୟ ଭିତର ଆଡ଼ରୁ ଯେ ପ୍ରଭୁଙ୍କ ପାଇଁ ବଞ୍ଚୁଛି, ସେ ପ୍ରଭୁଙ୍କର ଲୋକ।